ମୁଁ ଯାଉଛି ମାଛମାନଙ୍କୁ ଟିକେ ଦେଖିବା ପାଇଁ। ତ ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଦେବେ। ତ ବାଦାମ ପିଡ଼ିଆ ମୁଁ ମାଛମାନଙ୍କୁ ଦେଇଥିଲି। ତ ଚାଲନ୍ତୁ ଏବେ ଦେଖିବା। ତ ଫ୍ରେଣ୍ଡସ୍ ଏବେ ମୁଁ ପହଞ୍ଚିଛି ମାଛମାନଙ୍କ ପାଖରେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଏଠି ଦେଖିପାରୁଥିବେ ଗୋଟେ ମାଛଟେ ମୋର ମରିଯାଇଛି। ତ ମାଛଟା କେମିତି ହେଲା ମୁଁ ଜାଣିନି, ଖାଲି ତା ଭିତରୁ ଯିବା ଆଉ ମାଛମାନଙ୍କୁ ଦେଖିବା କେମିତି ମଲା ସିଏ। ତ ଫ୍ରେଣ୍ଡସ୍ ଆପଣ ତ ଦେଖିଥିବେ ମୁଁ ବାଦାମ ପିଡ଼ିଆ ଦେଇଥିବା ସମୟରେ ଯେଉଁ ଦାନାଟା ସବୁ ମାଛ ସବୁ ଠିକ୍ଠାକ୍ ଥିଲେ, ସବୁ ଖିଆପିଆ ବି କରିଥିଲେ। ଫ୍ରେଣ୍ଡସ୍ ସିଏ ଦେଖିପାରୁଥିବେ ଏଠି ଗୋଟେ ଯେଉଁ ମାଛଟା ମରିଯାଇଛି। ତ ଏ କେମିତି ହେଲା ମୁଁ ଜାଣିନି, ଗୋଟେ ଦୁଃଖର ଖବର ଏଇଟା। ଦେଖନ୍ତୁ ମୋତେ ଲାଗୁଛି କିଏ ଗୋଟେ ବୋଧେ ୟାକୁ ମାରିଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ପାମ୍ପୁଡ଼ା ଚିହ୍ନ ଏଠି ହେଇଛି ଏଇଠି। ତ ଏପଟେ ବି ହେଇଛି ଦୁଇପଟେ। ତ ମୋତେ ଲାଗୁଛି ବୋଧେ ନେଉଳ କି ଗୋଦି ଯେଉଁମାନେ ଆସିକି ଗୋଟେ ମାରିଛନ୍ତି। ଏଠି ବି ଆଉ ଗୋଟେ ମାଛ ମରିକି ପଡ଼ିଛି ବୋଧେ ଜଣାପଡ଼ୁଛି। ଦେଖିପାରୁଥିବେ ଏଇ ମାଛଟାକୁ ବି ସେ ହେଇଛି, ତା ୟାର ଯେମିତି ହେଇଛି ଏଇ ମାଛଟା ବି ସେମିତି ଦେଖିପାରୁଥିବେ। ଦୁଇଟା ମାଛ ଗୋଟେ ମାରିଛି। ତ ଫ୍ରେଣ୍ଡସ୍ ଇଏ ଦେଖିପାରୁଥିବେ ମୁଁ ଗୋଟେ ମାଛଟାକୁ ଧରି ପକେଇଛି ପାଖରୁ, ହାତ ପୁରା ସେଠି ପହଁରୁଥିଲା। ତାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ଏ ମାଛ ଦୁଇଟା ମରିଲେ କେମିତି ମୁଁ ଜାଣିନି, ମୋତେ ଲାଗୁଛି ବୋଧେ ନେଉଳ ମାନେ ହିଁ ମାରିଛନ୍ତି। ତ ଆଉ କେଉଁ ମାଛ ମରିନାହାନ୍ତି, ତ ଦେଖିଦେବ ଟିକେ ଭଲସେ। ତ ଫ୍ରେଣ୍ଡସ୍ ଏଠି ଗୋଟେ ଦେଖିଥିବେ ଆପଣମାନେ, ଏଠି ବି ଗୋଟେ ମାଛ ମରିକି ପଡ଼ିଛି। ତ ମାଛମାନେ ମରିଛନ୍ତି କେମିତି ମୁଁ ଜାଣିନି। ତ ମୋତେ ଲାଗୁଛି ନେଉଳମାନେ ହିଁ ଆସିକି ମାଛମାନଙ୍କୁ ମାରିଦେଇଛନ୍ତି। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ 3ଟା ମାଛ ମରିଯାଇଛନ୍ତି ମୋର। ତ ମାଛ ମୁଁ ମାରିଛି ବୋଧେ ନେଉଳ ହିଁ ମାରିଛି ଯାହା ଲାଗୁଛି। ଦାଗ ଚିହ୍ନ ବି ଏଠି ଲାଗିଛି। ତ ଗୋଟେ ଥର ମୁଁ ଦେଇଥିଲି ନେଉଳମାନଙ୍କୁ ଖାଇବା ପାଇଁ, ତ ବୋଧେ ସେଇମାନେ ଦ୍ୱିତୀୟ ଥର ଖାଇବାକୁ ଆସିଛନ୍ତି। ଏଠି ମାଛମାନଙ୍କୁ ମାରିଦେଇଛନ୍ତି। ବହୁତ ଦୁଃଖର ଖବର ଏଇଟା, ବହୁତ ମାଛ ମୋର ମରିଗଲାଣି। ଚାଲନ୍ତୁ ଏବେ ଏ ମାଛମାନଙ୍କୁ ଗୋଟେ ଜାଗାରେ ଫୋପାଡ଼ି ଦେବା। ତ ଦେଖିବା ନେଉଳମାନେ ହିଁ ଆସିବେ ଆକୁ ଖାଇବେ। ତାପରେ ଏ ମାଛମାନଙ୍କୁ ସେଇ ଜାଗାରେ ହିଁ ଫୋପାଡ଼ି ଦେବା ଯେଉଁ ଜାଗାରେ ମୁଁ ଆରଥର ରଖିଛି, ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଦେବେ। ତ ଏଇଠି ମୁଁ ସବୁ ମାଛମାନଙ୍କୁ ପକାଇଥିଲି। ତ ନେଉଳମାନେ ଆସିବେ ମାଛମାନଙ୍କୁ ଖାଇବେ। ତ ବହୁତ ଦୁଃଖର ଖବର ଏଇଟା ଯେ ମାଛମାନେ ମରିଯାଇଛନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ ଆଉ ସବୁ ମାଛ ସବୁ ଠିକ୍ଠାକ୍ ଅଛନ୍ତି। ତ ଆଉ ଗୋଟେ ମାଛ ବି ଡିଫରେଣ୍ଟ ଦେଖିପାରୁଥିବେ, ଆଉ ଗୋଟେ ମାଛ ବି ମରିଯାଇଛି ଆଉ ବାହାରିଲାଣି ଉପରକୁ। ଚାଲନ୍ତୁ ତାକୁ ବି ବାହାର କରିଦେବା। ତ ଏ ମାଛମାନେ କେମିତି ସବୁ ମରୁଛନ୍ତି ମୁଁ ଜାଣିପାରୁନି, କି କେମିତି ହେଲା ଏସବୁ। ଭଲ ଅଛି ଆଲାର୍ଜିଆ ପରି ହେଉଛି। ତ ଏଇ ମାଛଟାକୁ ଚାଲନ୍ତୁ ସେପଟେ ନେଇକି ଛାଡ଼ିଦେବା। ତ ଯେଉଁଟା ଗାତ କରିଥିଲି ତ ତାରି ଭିତରେ ଛାଡ଼ିଦେଲେ ଆକ୍ଟିଭ୍ ହେଇଯିବ ମାଛମାନେ। ଦେଖିପାରୁଥିବେ ଏଇ ଖାଲରେ ମୁଁ କିଛି ମାଛମାନଙ୍କୁ ଆଗରୁ ଆଣି ଛାଡ଼ିଥିଲି। ତ ଏ ମାଛଟାକୁ ବି ଛାଡ଼ିଦେବା। ତ ଦେଖିପାରୁଥିବେ ମାଛଟା ପୁରା ଠିକ୍ ଅଛି। ତ ଏମିତି କ'ଣ ପାଇଁ ହେଉଛି ସେଟା ମୁଁ ଜାଣିପାରୁନି। ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ସେ ମାଛଟାକୁ ମୁଁ ଏବେ ଛାଡ଼ିକି ଆସିଲି। ତ ମୁଁ ଭାବୁଛି ପାଣିଟାକୁ ଚେଞ୍ଜ କରିଦେବା, କାହିଁକିନା ପାଣିଟା ବହୁତ ଖରାପ ହେଇଗଲାଣି। ତ ସେଥିପାଇଁ ପାଣିଟା ଟିକେ ଚେଞ୍ଜ କରିଦେବା ମୋତେ ଲାଗୁଛି। ତ ଭାବୁଛି ସେୟା କରିବା। ତ ଚାଲନ୍ତୁ ଏବେ ବାଲ୍ଟି ନେଇକି ଆସିବା ଆଉ ପାଣିଟାକୁ ଚେଞ୍ଜ କରିବା। ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ ଗୋଟେ ବାଲ୍ଟି ନେଇକି ଆସିଛି, ପାଣି ଚେଞ୍ଜ କରାହେବ। ଆଉ ଏଠି ପାଇପ୍ ବି ପକାଇ ଦେଇଛି, ଆପଣମାନେ ତ ଏଠି ଦେଖୁଥିବେ। ଆଉ ପାଣି ଖାଲି ସରିଲା ପରେ ପାଇପ୍ ଚଲେଇବ, ପାଣି ଏଥିରେ ଭରି କରାହେବ। ଚାଲନ୍ତୁ ଯିବା ଏବେ ପାଣିକୁ ଚେଞ୍ଜ କରିବା। ଆଉ ବାଲ୍ଟିରେ ପାଣି ବୋହିକି ଆଉ ଭଲ ପାଣି ଭରିପାରିବା ଏଥିରେ। ତ ସାଙ୍ଗମାନେ ଆପଣମାନେ ଏବେ ଦେଖିପାରୁଥିବେ ମୁଁ ଏବେ ପାଣି ପୁରା ବୋହି ଦେଇଛି। ଆଉ ଅଳ୍ପ ପାଣି ଅଛି ତ ବୋହିଦେବି। ତ ଏଇଠି ଆପଣମାନେ ଦେଖୁଥିବେ ସବୁ ମାଛମାନେ ଏଠି ବାହାରୁଛନ୍ତି। ଅଳ୍ପ ପାଣି ହେଇଗଲା ଯେମିତି ମାଛମାନେ ସବୁ ଦେଖାଗଲେ। ଆଉ ଏଠି ଚଲେଇ ସାରିଲାଣି, ପାଣି ଏବେ ଆସୁଛି ଏଥିରେ। ଚାଲନ୍ତୁ ଆଉ ଭିତର ଭଲସେ ସଫା କରିଦେବା ଆଉ ଟିକେ। ତ ସାଙ୍ଗମାନେ ଆପଣମାନେ ଏବେ ଦେଖିପାରୁଥିବେ ମୁଁ ପାଣି ପୁରା ସଫା କରିଦେଇଛି। ଆଉ ଟ୍ୟାପ୍ ଏଇଠି ଚଲେଇ ଦେଇଛି, ପାଣି ଏପଟେ ଯାଉଛି। ଆଉ ସେଠି ଦେଖୁଥିବେ ସବୁ ମାଛ ସବୁ ଗୋଟେ କଣାରେ ରହିଯାଇଛନ୍ତି। ଦେଖନ୍ତୁ ଗୋଟେ ସାଇଡ଼୍ ସବୁ ମାଛ ଅଛନ୍ତି। ତ ଏବେ ପାଣିଟା ପୁରା ସଫା ହେଇଗଲାଣି। ଆଉ କିଛି ସମୟ ପରେ ପାଣି ବି ଫୁଲ୍ ହେଇଯିବ। ଆଉ ଚାଲନ୍ତୁ ଆପଣମାନଙ୍କୁ ସେଥିରେ ଦେଖିବି ସେଠି ଯେଉଁ ମାଛ ଛାଡ଼ିଥିଲି ତା ଭିତରେ। ତ ସାଙ୍ଗମାନେ ଆପଣମାନେ ଏଠି ଦେଖିପାରୁଥିବେ ମାଛମାନେ ସବୁ ପହଞ୍ଚନ୍ତି। ଛାଡ଼ି ଦେଇଛି 4-5ଟା ମାଛ। ତ ୟା ଭିତରେ ହିଁ ରହିବେ, ଠିକ୍ ଅଛି। ତ ଏବେ ଫ୍ରେଣ୍ଡସ୍ ମୁଁ ତ ମାଛ ପାଣି ସଫା କରିକି ଆସିଲି। ଆଉ ଆପଣମାନଙ୍କୁ ତ ଦେଖେଇଲି, ଆଉ ପାଣି ବି ଫୁଲ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖେଇନି, ତ ମାଛମାନଙ୍କୁ ଖାଉଥିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ମୁଁ ଯାଉଛି, ମୋତେ ବହୁତ ଜୋର ଭୋକ କଲାଣି। ତ ସିମେଇ ବୋଉ ମୋ ପାଇଁ ତ ଫ୍ରେଣ୍ଡସ୍ ସିଏ ଦେଖିପାରୁଥିବେ ସିମେଇ ମୋ ପାଇଁ ବୋଉ କରିଥିଲା। ତ ମୁଁ ଯାଉଛି ଖାଇବା ପାଇଁ।
तो मत बहुत भोक होगा तो किसी खाई नी सका तो गरम गरम सिमेई तो मुझे बारी गले आपको देखीदेवी माछ पानी फुल होती चढ़ई मान भी खाई दिखाई गले चढ़ई मान भी दिया खाई सारे सब चढ़ई मान फ्रेंड्स मुझे जाऊँ चढ़ई मान खाया देदेवी तो दाना तो अच्छी खाली चोपार उड़िया हम उड़ीदे तो काढ़ीदे प्रथम प्राय दाना तो खाई सारे खाली चोपार अच्छी चोपार सब उड़िया हम चलते उड़ीदे पानी भी आनी आसा तो फ्रेंड्स मैं आपको फुंकी देती तो चलो खाली पानी नहीं से चढ़ाई तो फ्रेंड्स आपने देखिए तो मुझे पानी रखीदे और दाना भी रखीदे ये डुबला कौन कौचु चढ़ी आनिया ना चढ़ी आनिया चढ़ी से तो फ्रेंड्स ये कहूँ चढ़ी आने को तो छोट पिलाटा किसी जानी पारनी हाँ माछ मान दाना पकड़ा मागुर माछ भीतर अच्छी घोड़ी दवा वर्षा तो आसला मुझे जाऊँगी माछ मान दाना देवाई दाना दे सारापर जी पारा मान खाया देवाई चलते आगे माछ मान दाना पकईदे तो ये पानी पूरा फुल मुझे देखी नी तो देखिए तो पूरा पानी पूरा फटका परिका फेण आ शिउड़ी भी पूरा भासुची खाली तो दाना सब पकईदे तो फ्रेंड्स ये देखो ये दाना मुझे पकई देती आ सब माछ भोकिला थे ना सब दूरदार आसिक सब सागे सागे खाईदे तो कहीं ए पाखक आसुना कहीं ठिया ठीक ताकर भी टे भय अच्छी तो से भयर कहीं आसुना माछ तो देखा जाऊना पूरा भितर अच्छा से गोटे पूरा कणर अच्छा तो गोटे गोटे पाक आसुँच तो भोक गले सी आसिक खाइबे चलन जी छात उपरू पारा मान खाए तो फ्रेंड्स एवं मुझे आसी छात उपरू पारा मान फिटे दी धान भी पकई दी पारा मैंने खाऊँ आ गोटे जो पाराटा ठंडा है बाहर फिटे तो फ्रेंड्स आपने देखिए तो सब पारा मैंने खाऊँ आ गोटे पाराटा जो कबड़ भी नुआ कर देखते फ्रेंड्स ये देखो ये धान रखाई पाराटा बिंची दी सब ये धान चावल सब रखाई तो पाराटा तो बाहरी सीटी गला सकाल खिया पे करूँगी तो फ्रेंड्स आपने देखिए सब पारा मैंने घर भर पशिगला छात पर कहीं भी पारा उठे ना तो आप बहुत जोर वर्षा भी उठेला तो मुझे पारा मान घरे भरी कर कबड़े जो पाल घोड़े देवी तो आप देखते पुछी पारा टुआ भी भरी कर मुग हरिया देती खायापी तो से एकुटिया खाइब तो पंजूर भितर भरी कराई तो सब पारा तो पशिगला एवं फ्रेंड्स देखिए तो मुझे पूरा पाल घोड़ी तो बहुत जोर तो वर्षा उठेला सांग मैंने देखुए गुड़नार पारा घर या कबीज घर या करती हाँ से कंटा बाड़ी दियो गुड़ना केतेटा घर हम आधे आउटी हम एबे फ्रेंड्स घरटा पूरा होगा काच मार्का सिस्टमटा पूरा एमती कराई पटा पूरा दिखाई ये भरी कराब गला पशिला आगुड़ा भी एमती कराई रेडी घरटा काच मार्का पूरा आगे सांग मैंने देखते सब बड़का बड़की पटा सब रहा आदि ये वीडियोटा भल लगी चैनल को सब्सक्राइब करूँ वीडियो को शेयर करूँ वीडियो को लाइक दिंतु आ पारा अच्छा गुडनार